ଫାଇବର ଡାଇଜେସନ ହେଉନି ଯଦି, କେମିତି ହେଲ୍ପ କରେ? ଫାଇବର କ'ଣ ଆଉ କାହିଁକି ଖାଇବା? ଯଦି ଆପଣ ମୋର ପ୍ରିଭିୟସ୍ ଭିଡ଼ିଓ ଦେଖିନାହାନ୍ତି, ତ ଏବେ ଦେଖନ୍ତୁ, ବୁଝିପାରିବେ। ଆସନ୍ତୁ ଜାଣିବା ଫାଇବର କାହିଁକି ଖାଇବା। ଆଗରୁ ଜାଣିଛେ, ଫାଇବର କ୍ଲିନିଂ କରେ ଆଉ ସବୁ କିଛି ଡାଇଜେସନ ହେବା ଦରକାର ନୁହେଁ, ହେଲ୍ପ ବା ସପୋର୍ଟ କରିବା ମଧ୍ୟ ଥାଏ। ଯେମିତି ଫିଜିକାଲ ସପୋର୍ଟ ପାଇଁକା ଆପଣଙ୍କର ଇନସଲ୍ୟୁବଲ ଫାଇବର। ଫାଇବର ଡାଇଜେସନ ହେଉନି ତ ଏଟା ପେଟରେ ବଲ୍କ ଆଡ୍ କରେ, ଯେମିତି ଷ୍ଟୁଲକୁ ସଫ୍ଟ ସହ ହେଭି କରେ ଆଉ ଇଜିଲି ବାହାରକୁ ପୁଶ୍ କରେ। ଯେମିତି ଆଗରୁ କହିଛି, ଫାଇବର ଗୋଟେ ଝାଡୁ ଭଳି ଭିତର ସଫା କରି ବାହାର କରିଦିଏ। ବ୍ୟାକ୍ଟେରିଆ ଫୁଡ ସଲ୍ୟୁବଲ ଫାଇବର। ଯେମିତି ଫାଇବର ଡାଇଜେସନ ହେଉନି ବଡି, କିନ୍ତୁ ଗଟ୍ରେ ଥିବା ଗୁଡ୍ ବ୍ୟାକ୍ଟେରିଆକୁ ଖାଦ୍ୟ ଦେଇଥାଏ। ସେମିତି ବ୍ୟାକ୍ଟେରିଆ ଫାଇବରକୁ ବ୍ରେକ୍ କରେ, ଗୁଡ୍ କମ୍ପାଉଣ୍ଡ ଯେମିତି କି ସର୍ଟ ଚେନ୍ ଫ୍ୟାଟି ଏସିଡକୁ ବଢାଏ। ଏହା ଗଟ୍ ଲାଇନିଂକୁ ଷ୍ଟ୍ରଙ୍ଗ କରେ। ତେଣୁ ଆପଣଙ୍କର ଫାଇବର ଡାଇଜେସନ କରୁନାହିଁ, ଆପଣଙ୍କର ବ୍ୟାକ୍ଟେରିଆ କରୁଛି ଆଉ ଇନଡାଇରେକ୍ଟ ବେନିଫିଟ୍ସ ଦିଏ। ଯେମିତି କି ଏହି ପ୍ରୋସେସରେ ଆପଣଙ୍କର ଇନଫ୍ଲାମେସନ କମ ହୁଏ, ଡାଇଜେସନ ସ୍ମୁଥ, ଇମ୍ୟୁନିଟି ଇମ୍ପ୍ରୁଭ ଆଉ ହରମୋନ ବାଲାନ୍ସରେ ହେଲ୍ପ କରେ। ମାନେ एक तीर से बहुत सारे निशाना लगाना। ଫାଇବର ଡାଇଜେସନ କରୁନାହିଁ ସତ, କିନ୍ତୁ ଆମ ଗଟ୍ ବ୍ୟାକ୍ଟେରିଆ ଏହାକୁ ୟୁଜ୍ କରି ଆପଣଙ୍କର ଗଟ୍କୁ ଷ୍ଟ୍ରଙ୍ଗ କରେ ଆଉ ଫାଇବର ନିଜ ପେଟକୁ ସଫା କରେ। ଏବେ ଗଟ୍ର ସିକ୍ରେଟ ବୁଝିପାରିଲେ ତ? ଫାଇବର ରିଲେଟେଡ୍ ଅଧିକା ଜାଣିବାକୁ ହେଲେ କମେଣ୍ଟ କରନ୍ତୁ ଏଫ୍, ଆଉ ମୋର ନେକ୍ସଟ ଭିଡ଼ିଓ ପାଇଁ ୱେଟ୍ କରନ୍ତୁ।